ତିହିଡ଼ି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଷ୍ଟା ପକ୍ଷରୁ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 36ଟି ହାଇସ୍କୁଲର ମୋଟ 350 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ତର୍କ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, କବିତା ଆବୃତ୍ତି ଆଦି 10ଟି ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ବ୍ଲକ ସ୍ତରରୁ ପ୍ରତ୍ୟେକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଓଷ୍ଟାର ଏହା ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭା ବିକାଶ ହେବ। ପାଠପଢ଼ା ସହିତ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଲୋକାଲୋଚନକୁ ଆସିବ ବୋଲି ଅତିଥିବୃନ୍ଦ କହିଛନ୍ତି। ଏହି ଉତ୍ସବ 1979 ମସିହାଠାରୁ ଆୟୋଜନ ହୋଇଆସୁଛି। ଚଳିତ ବର୍ଷ 40ତମ ଶିଶୁ ମହୋତ୍ସବ କରାଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପିଲାମାନେ ଉପସ୍ଥିତ ଥିଲେ। ଏଥିରେ ଅନେକ ପ୍ରତିଯୋଗିତା ରହିଛି ଏବଂ ଆମେ ଆଶା ରଖୁଛୁ କି ଆମେ ଏଠୁ ଡିଷ୍ଟ୍ରିକ୍ଟକୁ ବି ଯିବୁ ଆଉ ସକ୍ସେସଫୁଲ୍ ହେବୁ। ତା ସହିତ ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ସ୍କୋପ୍ କି ଆମେ ଏଥିରୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଯାଇପାରିବୁ। ବହୁତ ପ୍ରତିଯୋଗିତା ଅଛି, ଆମେ ଆମ କଳାର ପ୍ରଦର୍ଶନ କରିପାରିବୁ, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଥିରେ ଯେଉଁ ସୁପ୍ତ ପ୍ରତିଭା ତାଙ୍କ ଭିତରେ ଅଛି, ତାଙ୍କ ପାଇଁ ଗୋଟେ ମଞ୍ଚ ଦରକାର। ସେ ମଞ୍ଚ ନହେଲେ ତାଙ୍କ ଭିତରେ ଯେଉଁ ପ୍ରତିଭା ବଣମଲି ବଣରେ ଫୁଟିଲା ପଳି ଏଇଟା ହେଉଛି ମୌଡ଼ିଯିବ। ତ ସେକୁ ବିଚାର କରିକି ଆମେ ଆମ କେବଳ ଦାବି ଦେବା କଥା ଚିନ୍ତା ନ କରିକି ଆମେ ଆମ ପିଲାମାନଙ୍କ କଥା ଚିନ୍ତା କରୁ। ଓଷ୍ଠା ସଂଗଠନ ମାଧ୍ୟମରେ ଯାହା ଆମର କିଛି ଆର୍ଥିକ ଇନକମ୍ ହୁଏ ତାକୁ ଆମେ ଏଇ ଶିଶୁତ୍ସବରେ କିଛି ଖର୍ଚ୍ଚ କରୁ ଏବଂ ତାଙ୍କ ଭିତରେ 10ଟି ଯେଉଁ ବିଭାଗ ରହିଛି, ସେ ଗଳ୍ପ ଲିଖନଠାରୁ ଆରମ୍ଭ କରିକି କବିତା ରଚନା, ନୃତ୍ୟ, ସଙ୍ଗୀତ, ଆବୃତ୍ତି ଆଉ ବକ୍ତୃତା ଏସବୁ କରିକି ଚିତ୍ରାଙ୍କନ, ତେଣୁ ତାଙ୍କ ଭିତରେ ସେ ପ୍ରତିଭାଟା କେମିତି ମରି ନଯାଉ ଆମେ ବାଛିକି ଆଣିଲା ପରେ ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସ୍ତରରେ ନାଁ ରଖୁଛନ୍ତି, ଜାତୀୟ ସ୍ତରରେ ମଧ୍ୟ ନାଁ ରଖିପାରୁଛନ୍ତି ଯଦି ସେମାନେ ସାମିଲ ହୁଅନ୍ତି ଏ କାର୍ଯ୍ୟକ୍ରମରେ। ଏବଂ ଏ କାର୍ଯ୍ୟକ୍ରମଟି ଆମର ବ୍ଲକରୁ ଜିଲ୍ଲାକୁ ଯାଏ, ଜିଲ୍ଲାକୁ ରାଜ୍ୟକୁ ଯାଏ, ରାଜ୍ୟସ୍ତରରେ ସେମାନଙ୍କୁ ନିଶ୍ଚିତ ଭାବେ ସବୁ ପ୍ରକାର ସହଯୋଗ କରାଯାଏ ସେମାନଙ୍କର ସେଇ ବିକଶିତ ପ୍ରତିଭାକୁ ଆହୁରି ବିକଶିତ କରିବା ପାଇଁ ଏବଂ ନିଶ୍ଚିତ ଭାବେ ତା'ର ରୂପରେଖ ଦେବା ପାଇଁ। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓସ୍ତା ଏ 40 ବର୍ଷ ଧରି ଏ ପ୍ରୟାସ ଜାରି ରଖିଛି। 10ଟା ବିଭାଗରେ ପିଲାମାନଙ୍କୁ ବ୍ଲକ ସ୍ତରରୁ ପୁଣି ଜିଲ୍ଲାସ୍ତରୀୟ, ଜିଲ୍ଲାସ୍ତରରୁ ପୁଣି ରାଜ୍ୟସ୍ତରୀୟ ସେମାନଙ୍କୁ ଚୟନ କରାଯାଇ ତାଙ୍କୁ ପୁରସ୍କୃତ କରାହେଉଛି। ଓସ୍ତା ମାଧ୍ୟମରେ ବହୁ ସଙ୍ଗୀତଜ୍ଞ ଏବଂ ନାଟ୍ୟକାର, ଗୀତିକାର ମଧ୍ୟ ସୃଷ୍ଟି କରୁଛି ଓସ୍ତା। ପିଲାମାନଙ୍କ ଭିତରେ ପାଠ ସହିତ ଏଇ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିହାତି ଦରକାର ଏବଂ ଓସ୍ତାର ଏ ପ୍ରୟାସକୁ ଆମର ସମସ୍ତ ସାରା ଓଡ଼ିଶାର ଶିକ୍ଷକ ଭାଇ ଓ ଭଉଣୀମାନେ ଏ କାର୍ଯ୍ୟକୁ ସଫଳତା ସହିତ ପାଳନ କରୁଛନ୍ତି।